ସମସ୍ତଙ୍କୁ ସ୍ୱାଗତ। ଜଣେ ସ୍ତ୍ରୀ ସ୍ୱାମୀ ପାଖରୁ କ'ଣ ଆଶା କରେ? 1 ନମ୍ବର, ଆଦର ଓ ସମ୍ମାନ। ଗୋଟିଏ ଝିଅ ବାପ ଘରେ ବହୁତ ଗେହ୍ଲାରେ ବଡ଼ ହୋଇଥାଏ। ଯେତେବେଳେ ସେ ବିବାହ ପରେ ଶାଶୁଘର ଆସେ, ଏହା ତା ପାଇଁ ଏକ ନୂତନ ପରିବେଶ ହୋଇଥାଏ। ସେ ନିଜ ପିତାମାତାଙ୍କୁ ଛାଡ଼ି ଶାଶୁଘର ଲୋକଙ୍କୁ ନିଜର କରିବାକୁ ଆସେ। ତେଣୁ ନୂତନ ପରିବେଶରେ ଚଳିବା ପାଇଁ କିଛି ସମୟ ଲାଗେ। ଏପରି ପରିସ୍ଥିତିରେ ସେ ନିଜ ସ୍ୱାମୀଠାରୁ ଆଦର ଓ ସମ୍ମାନ ଆଶା କରେ। 2 ନମ୍ବର, ଆବଶ୍ୟକତାକୁ ବୁଝିବା। ଜଣେ ସ୍ତ୍ରୀର ଅନେକ ପ୍ରକାର ଆଶା ଓ ଆବଶ୍ୟକତା ଥାଏ, ଯାହା ସେ ଶାଶୁ, ଶ୍ୱଶୁର କିମ୍ବା ସ୍ୱାମୀକୁ କହିପାରେ ନାହିଁ। ଯେପରି ସ୍ତ୍ରୀର ଦେହ ଠିକ୍ ଅଛି କି ନାହିଁ, ସେ ପରିବାରର ସଦସ୍ୟ ସହ ଖାପ ଖୁଆଇ ଚଳିପାରୁଛି କି ନାହିଁ। ତେଣୁ ସେ ସ୍ୱାମୀଠାରୁ ତା'ର ଆଶା ଓ ଆବଶ୍ୟକତା ପଚାରିବା ଓ ପୂରଣ କରିବା ଚାହିଁଥାଏ। 3 ନମ୍ବର, କଥାବାର୍ତ୍ତାର ଶୈଳୀ। ସବୁ ସମ୍ପର୍କ କଥାବାର୍ତ୍ତାର ମଧୁରତା ଉପରେ ଆଧାରିତ। ସେହିପରି ସ୍ତ୍ରୀ ତା ସ୍ୱାମୀଠାରୁ ସ୍ନେହଭରା କଥାବାର୍ତ୍ତା ଶୈଳୀ ଆଶା କରେ। କେତେକ କ୍ଷେତ୍ରରେ ସ୍ୱାମୀମାନେ ସ୍ତ୍ରୀକୁ ଗାଳି ଗୁଲଜ ଓ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରନ୍ତି, ଯାହା ସବୁଠାରୁ ହୃଦୟ ବିଦାରକ ହୋଇଥାଏ। କେତେକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏହା ସ୍ତ୍ରୀକୁ ସବୁଠାରୁ କଷ୍ଟ ଦେଇଥାଏ। ତେଣୁ ସ୍ତ୍ରୀ ସର୍ବଦା ସ୍ୱାମୀଠାରୁ ଉତ୍ତମ କଥାବାର୍ତ୍ତା ଶୈଳୀ ଓ ବ୍ୟବହାର ଆଶା କରିଥାନ୍ତି। 4 ନମ୍ବର, ସ୍ତ୍ରୀକୁ ଗୁରୁତ୍ୱ ଦେବା। ଯେଉଁ ଲୋକମାନଙ୍କୁ ଆମେ ଗୁରୁତ୍ୱ ଦେଉ, ସେମାନେ ଆମକୁ ସବୁଠାରୁ ଅଧିକ ଭଲ ପାଆନ୍ତି। କେତେକ କ୍ଷେତ୍ରରେ ଦେଖାଯାଏ, ସ୍ତ୍ରୀ ଘରର ସବୁ କାମ କରେ, ଶାଶୁ, ଶ୍ୱଶୁର ଓ ଅନ୍ୟମାନଙ୍କର ଆବଶ୍ୟକତା ପୂରଣ କରେ, ସମସ୍ତଙ୍କ ନିନ୍ଦା ଅପମାନ ସହି ମଧ୍ୟ ଖୁସି ରହିବାର ଅଭିନୟ କରେ, କେବେ କାହାକୁ ଅଭିଯୋଗ ମଧ୍ୟ କରେ ନାହିଁ। ସେ କେବଳ ସ୍ୱାମୀଠାରୁ ଟିକିଏ ଭଲ ପାଇବା ଓ ସମ୍ମାନ ହିଁ ଚାହିଁଥାଏ। 5 ନମ୍ବର, ସ୍ୱାମୀର ସହଯୋଗ। ପ୍ରତ୍ୟେକ ପରିବାରର ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ସ୍ତ୍ରୀ। ପରିବାରର ସଦସ୍ୟଙ୍କ ଦାୟିତ୍ୱ ତା ଉପରେ ଥାଏ। ଏପରି ପରିସ୍ଥିତିରେ ତାକୁ ସ୍ୱାମୀ ସହଯୋଗ କରିବା ଆବଶ୍ୟକ। ସହଯୋଗ ମାନେ ନୁହେଁ କେବଳ କାମରେ ସାହାଯ୍ୟ, ବରଂ ତାକୁ ମାନସିକ ସ୍ତରରେ ସହଯୋଗ କରିବା ଉଚିତ। ସ୍ତ୍ରୀକୁ ସହଯୋଗ କଲେ ସେ ପରିବାରର ଦାୟିତ୍ୱ ତୁଲାଇବାରେ ସକ୍ଷମ ହୋଇଥାଏ। 6 ନମ୍ବର, ସ୍ୱାମୀଙ୍କ ଉଦାରତା। ସ୍ତ୍ରୀ ସ୍ୱାମୀକୁ ପିତାତୁଲ୍ୟ ସମ୍ମାନ ଦିଏ ଓ ମହାନ ଭାବିଥାଏ। ସମସ୍ତ ସ୍ତ୍ରୀ ଚାହାନ୍ତି ତାଙ୍କ ସ୍ୱାମୀ ଦୃଢ଼ମନା ଓ ଉଦାର ହୃଦୟ ହୁଅନ୍ତୁ। ସ୍ତ୍ରୀ ଚାହେଁ ସ୍ୱାମୀ ପରିବାର ଓ ଶାଶୁ, ଶ୍ୱଶୁର, ଘରର ସୁବିଧା ଅସୁବିଧାରେ ତାଙ୍କର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରନ୍ତୁ। ଏହା ସ୍ତ୍ରୀକୁ ଅଧିକ ପ୍ରସନ୍ନତା ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଲେଖିବେ। Thank you.